నా వస్తాయి ଆମକୁ ସାମ୍ବାଦିକ అందరూ అక్కడ కొలసాలు అందరూ చూస్తుంటారు ఒడియా వాళ్ళందరూ ఎవడో కొంతారు గింటారు అందరూ చూస్తుంటారు ఓటీవీ ఈటీవీ అవన్నీ అన్న నీకు కనబడతాయి అన్న ఏంటో ఆల్రెడీ చెప్పుకున్నాను డైరెక్ట్ అన్న టీవీ ఉంది కానీ టీవీ అయ్యన్న మొత్తం వస్తుంది ఓటీపీ టీవీ మొత్తం మిస్ చేస్తుంది కానన్నా ఉంటానట ఈ సాయమే నాకు ପରିଚୟ ନାଁଟା నేను ଧର୍ମଶେଠୀ ଆଚ୍ଛା ଘର କେଉଁଠି ଚିକିଟି ପଲସରା ଆଚ୍ଛା ଜିଲ୍ଲା ଡିଷ୍ଟ୍ରିକ୍ଟ ଗଞ୍ଜାମ ଗଞ୍ଜାମ ଆଚ୍ଛା କେତେବେଳେ ଆସିଥିଲେ ଏବଂ କ'ଣ ହେଇଥିଲା ମାଆଙ୍କର मतलब ସକାଳେ 5ଟା ଅଧେ 6ଟା ଭିତରେ ପଳେଇଲେ ଆଚ୍ଛା ପଳେଇଲେ ଆଉ ଥରେ ଏଠିକି ଆମେ 4ଟା ଅଧକୁ 5ଟା 3ଟା ଅଧେ 4ଟା ହେବ ହଁ ସେ ଟାଇମ୍କି ଆଣିଥିଲେ मतलब ଆମେ ପୁରା ଇଏ କରିବା ପାଇଁ ଆଣିଥିଲୁ ରେଡ଼ି ହେଉଥିଲୁ ସ୍ୱର୍ଗଦ୍ୱାରକୁ ଆଣିଥିଲେ ଆଚ୍ଛା ହଁ ତାପରେ ଆଉ ଥରେ ସାହସ ଚାଲିଲା ଆଚ୍ଛା କେମିତି ଜାଣିଲେ କି ଶ୍ୱାସ ଚାଲିଲା ଏଇଟା ଦେଖିକରି ବଡ଼ି ଦେଖିକରି ହାତ ଲଗାଇଥିଲୁ ବଡ଼ି ଉପରେ ଚାଲିଲାନୁ ଆଉ ମାନେ ଡ୍ରାଇଭର ଦେଖିଲେ ନା ଆପଣ ଦେଖିଲେ ଆମେ ଏକା ଆଚ୍ଛା ଦେଖିଲା ପରେ ଆପଣ ଏକୁଟିଆ ଆସିଥିଲେ ସାଙ୍ଗରେ ନା ଆଉ କିଏ ଆମେ ଆଇଛୁ ଆମର ତାଙ୍କର ଝିଅ ଆଇଛି ଆଚ୍ଛା ତାଙ୍କେ ପୁରା ଇଏ କରିକି ପୁରା କାନ୍ଦିକରି ପଡ଼ଉଛି ଆଚ୍ଛା ଏବେ ଏବେ ମାଆଙ୍କ ଅବସ୍ଥା କେମିତି ଅଛି ବର୍ତ୍ତମାନ ସେ ପାରବାନି ଡକ୍ଟର ସାର୍ ଆଇଲେ ଦେଖିଲେ ଆଚ୍ଛା ପାରବାନି ଡକ୍ଟର କ'ଣ କହୁଛନ୍ତି ଟିକେ ହବ କହୁଛନ୍ତି ଦେଖିବା କ'ଣ ହେଉଛି ଆଚ୍ଛା ସେଠି କ'ଣ ଡକ୍ଟର କହିଥିଲେ ନା ସେମିତି ଗାଁରୁ ଆଗ ଡାଇରେକ୍ଟ ଓ ଆସିଥିଲେ କ'ଣ ହେଇଥିଲା ସେତେବେଳେ କିଛି ନାହିଁ ପୁରା ପଳେଇଲା ତ ଧରିକି ପଳେଇଲୁ ଆଚ୍ଛା ଏବେ ଗାଁରେ ହେଇଥିଲେ ପୁରା ପୁରା କ୍ଲିୟର ହେଇଯାଏ ଆଚ୍ଛା मतलब ଏଠି ଗାଇବାକୁ ଅଛି ତାଙ୍କେ ବଞ୍ଚିବାକୁ ଅଛି ଭଗବାନ ରଖେ ଆଚ୍ଛା ସେ ଜଗନ୍ନାଥ ସ୍ୱର୍ଗଦ୍ୱାରରେ ଆଉ କିଛି ସମୟ ପରେ କିଛି ସମୟ ହେଇଥିଲେ ପୁରା ପଳେଇथा ସରିଯାଇଥାନ୍ତା ଆଉ ଆମ ଅଜାଣତରେ ପଳେଇଥାନ୍ତା ଜୀବନ ନିଆଁ ଉପରେ ରଖିଦେଇଥିଲେ ଆଉ କ'ଣ ଭାବୁଛନ୍ତି ମହାପ୍ରଭୁଙ୍କର ଇଏ ସେ ଆମର ସ୍ୱାମୀ ଦୟା ଜଗନ୍ନାଥ ସ୍ୱାମୀ ଜଗନ୍ନାଥ ସ୍ୱାମୀର ଦୟା ଆଚ୍ଛା ଲକ୍ଷ୍ମୀ ନରସିଂହ ସ୍ୱାମୀଙ୍କୁ କହିଲେ ସାନ ନାହିଁ ବଡ଼ ତାଙ୍କେ ଆଗା ତାଙ୍କର ରଖିବା ଲୋକ ତାଙ୍କେ ନେବା ଲୋକ ତାଙ୍କେ ଆମର ହାତରେ କ'ଣ ଅଛି ତାଙ୍କର ହାତରେ ଏକା ସବୁ ପୁରା ସୁସ୍ଥ ହେବେ ବୋଲି ଭାବୁଛନ୍ତି ଫୁଲ ଏବେ ମାଇଣ୍ଡ ଏତେ ପୁରା ହାଲକା ହେଇଛି ସକାଳରୁ କିଛି ଖାଇନୁ କାନ୍ଦିକିରା କରୁଛୁ ଆଚ୍ଛା ଏବେ 5 ଟଙ୍କାର ଖାଇବାରୁ ଆମେ ଟିକେ